ବର୍ତ୍ତମାନ ଆମେ ପଇଁଚାଳିଶର ବର୍ଗମୂଳ ବାହାର କରିବା। ଦେଖ, ଏଇ ପଇଁଚାଳିଶଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ, ତେଣୁ ଆମେ କ'ଣ କରିବା ନା, ପ୍ରଥମେ ଦେଖିବା ପଇଁଚାଳିଶର ବର୍ଗମୂଳଟା କାହା କାହା ମଧ୍ୟରେ ରହୁଛି। ଏଇଟା ହେଲା ତୁମର 45। ତାହେଲେ ଏଇଟା କାହା କାହା ମଧ୍ୟରେ ରହିବ? ତୁମର ରହିବ 36, 36ର ରୁଟ୍ ଓଭରରୁ ଏଠି ରହିବ 49 ରୁଟ୍ ଓଭର ମଧ୍ୟରେ। ତାମାନେ କ'ଣ ନା, 36ର ରୁଟ୍ ଓଭର କେତେ? 6। ଏବଂ 49ର ରୁଟ୍ ଓଭର କେତେ ହେଉଛି? 7। ତାମାନେ 36 ଆଉ 49 ମଧ୍ୟରେ 45 ତୁମର ରହିଲା। ତାହେଲେ ଦେଖ, 36ରୁ 45ଟା କେତେ ଅଧିକା? 36ରୁ 49 ହେଉଛି କେତେ ନା 9 ଅଧିକ। ସେଇଭଳି ଭାବରେ ତୁମର 45ରୁ 49ଟା 45 କେତେ ଅଧିକା? 4 ଅଧିକ। ବୁଝିପାରିଲ? ତାହେଲେ ମୁଁ କ'ଣ କରିବି ଏଠି, ଏଇଠୁ ଆମ ଭିତରେ 9 ଅଧିକ ଆସିଲା, ଏଠୁ 4 ଅଧିକ ଆସିଲା, ତେଣୁ ଏ ଦୁଇଟାକୁ ଯୋଗ କରିଥିଲେ କେତେ ହେଉଛି? 9 ଯୁକ୍ତକ 4 ସେମାନେ କେତେ ହେଇଗଲା? 13। ତାମାନେ ମୁଁ ଗୋଟେ କ'ଣ କରିବି ନା, ଆପ୍ରୋକ୍ସିମେଟଲି ମାନେ ଭାବି ନା ପାଖାପାଖି ମୂଲ୍ୟ କରିବା ପାଇଁ ମୁଁ କ'ଣ କଲି ନା, ମୁଁ ଭାବୁଛି ଯେଉଁ ସଂଖ୍ୟାଟା ବାହାରିବ ମାନେ ଯେଉଁ 45ର ବର୍ଗମୂଳଟା, ସେଇଟା ପାଖାପାଖି 36 ହେବ ବୋଲି ଭାବୁଛି ମୁଁ। ତେଣୁ ମୁଁ ଗୋଟେ ଭାବି ନେଲି, ତାକୁ ବାହାର କଲି 36ରୁ 45 କେତେ ବଡ଼, ବା 45 36ରୁ କେତେ ବଡ଼? 9 ବଡ଼। 9 ବିଭକ୍ତକ ଦୁଇଟି ସଂଖ୍ୟା ମଧ୍ୟରେ କେତେ ଦୂରତା? 45 36 ମଧ୍ୟରେ କେତେ? 9। ଏ 45ରୁ 49 ମଧ୍ୟରେ କେତେ ହେଲା? 4। ତେଣୁ ଯୋଗ କରିଥିଲି 13 ଆସିଗଲା, 13 ଅଧିକ ଆସିଗଲା। ତ ବର୍ତ୍ତମାନ ମୁଁ କ'ଣ କରିବି ନା, ଏ ସଂଖ୍ୟା ଦୁଇଟାକୁ ଭାଗ କରିବି। ତାହେଲେ ଦେଖ, ଭାଗ କଲେ ତୁମର କେତେ ଆସୁଛି? 9କୁ 13 ଦ୍ୱାରା ଭାଗ କରିବା, ତେଣୁ ହେବନି। ତେଣୁ ମୁଁ ଗୋଟେ ଦଶମିକ ବିନ୍ଦୁ ଦେଲି, ଯେ କ'ଣ ତାପରେ ମନୁଷ୍ୟ ଶୂନ ଦେଇ ଚାଲିଲ। ତାହେଲେ ଦେଖ, ଫାର୍ଷ୍ଟ ତୁମର କିଏ ଯିବ? 90। ତାହେଲେ ଦେଖ, 13 ହକ ଏଠି ମଧ୍ୟ ଦଶମିକ ବିନ୍ଦୁ ଗୋଟେ ରହିବ, 13 ହକ। 13 ହକ କେତେ ଆସୁଛି ଦେଖ? 78। ତୁମେ ଗୁଣନ କରି ବାହାର କରିବ, 78 ଆସିଲା। ତାପରେ ଦେଖ, ଏଠି ବର୍ତ୍ତମାନ ତୁମେ ଏଇଟା କ'ଣ କରିବ ନା, ଫେଡ଼ାଣ କରିବ, ବ୍ୟାକ୍ କରିଦିଅ। ବ୍ୟାକ୍ କଲେ କେତେ ହେଉଛି? 10। 10ରୁ 8 ହେଲେ କେତେ ହେଇଗଲା? 2। ଏଠି ଅଛି 8। 8ରୁ 1 କଲେ କେତେ? 7ରୁ 1, ସେ 8ରୁ 7 କଲେ 1, 120। ତାର ପୁଣି କ'ଣ କରିବ? ଆଉ ଗୋଟେ ଶୂନ ଆଣ। ସେଇଭଳି ଭାବରେ 13, 13 ନୂଆ, 13 ନୂଆ କେତେ ହେଉଛି? 13 ନୂଆ ହେଉଛି 117, 117। ତାହେଲେ ଦେଖ, ଏଇଟା କେତେ ହେଲା? ଏଠୁ ହେଲା 1, 1 10, କାରଣ ଶୂନ 7 ଯିବନି, 10 7 କଲେ କେତେ ହେଲା? 3 ହେଇଗଲା। ତା'ପରେ ସେଇଭଳି ଭାବରେ ତୁମେ କ'ଣ କରିବ, ଆଉ ଗୋଟେ ଶୂନ ଆଣିବ। ତାହେଲେ ଏଇଭଳି ଭାବରେ ତୁମର ଚାଲିଲା। ତାହେଲେ ତୁମେ ପାଇଲ କ'ଣ ଏଠି? ତୁମେ ପାଇଗଲ 0.69। ତା ମାନେ ତୁମେ ଏବେ ଲେଖିପାରିବ ଏ ଯେଉଁ ଆର ରୁଟ୍ ଓଭରଟା ପାଖାପାଖି ମାନେ କେତେ, ଆମେ ଲେଖିପାରିବା ଏଇଟା କେତେ ନା, 6। 6ରୁ ଅଧିକ ଆସୁଛି ନା, ତ ଲେଖିପାରିବା ଆମେ 6.69। ଓକେ, ତ 69ଟାକୁ ମୁଁ ଏଇଟା ହେଲେ ଆପ୍ରୋକ୍ସିମେଟଲି ବା ପାଖାପାଖି ମୂଲ୍ୟ ଲେଖିଦେଲି 6.7। ତାହେଲେ ଆମେ ବର୍ତ୍ତମାନ ରୁଟ୍ ଓଭର ପାଇଗଲେ, ରୁଟ୍ ଓଭରଟା 45ର। କିନ୍ତୁ ଏଇଟା ଠିକ୍ କି ଭୁଲ, ମୁଁ ଏଇଟା ଜଷ୍ଟ ଖାଲି ଗୋଟେ କ'ଣ ଭାବିକି ପ୍ରଥମେ କରିଥିଲି ଯେ ଏହାର ମୂଲ୍ୟଟା ପାଖାପାଖି ବାହାରିଯିବ ବୋଲି। ତାହେଲେ ଆମେ ଜାଣିବା କେମିତି ଠିକ୍ ନା ଭୁଲ। ବର୍ତ୍ତମାନ ମୁଁ କ'ଣ କରିବି ନା, ଦୁଇଟା 6.67ର ଦୁଇଟା ମୁଁ କ'ଣ କରିବି ନା, ଗୁଣଫଳ ବାହାର କରିଦେଉଛି। ଓକେ, ଏଇଟା ଗୁଣନ କରିଦିଅ, 7 କେତେ ହେଲା? 49। 9 ରଖି ହେଲା କେତେ ହେଲା? 4। ସେଇଭଳି ଭାବରେ 742, 42 4 ମିଶିଲେ କେତେ? 46। ତାପରେ 700 କେତେ ହେଇଗଲା? 42। 2 ରଖି ଆଣିଲା ପୁଣି ସେଇ 4। 636, 36 4 କେତେ ହେଇଗଲା? 40। ଦେଖ, ବର୍ତ୍ତମାନ ଏଇଟାକୁ ଯୋଗ କରିଦିଅ, ଏଇଟା ହେଲା 9, 6 2, 8, 4, 4। ଦୁଇଟା ଦଶମିକ ଦଶମିକ ସଂଖ୍ୟା ଦୁଇଟା ସଂଖ୍ୟା ଅଛି, ଗୋଟେ ସଂଖ୍ୟା ଅଛି, ତାହେଲେ ଆମେ ଦଶମିକ ଯୋଡ଼ି ଦେଲେ, ତାହେଲେ ଆର ମୂଲ୍ୟ କଥା ହେଲା 44.89। କିନ୍ତୁ ଦେଖ, ଏ ସଂଖ୍ୟାଟା କ'ଣ ହେଉଛି, କାହାଠୁ ସାନ ହେଉଛି? 45ଠୁ ସାନ ହେଉଛି। ଓକେ, ତେଣୁ ଏଇଟା ପାଖାପାଖି ମୂଲ୍ୟ ଆମେ ନେଇପାରିବା ନାହିଁ। ତେଣୁ ଆଉ ଟିକେ କ'ଣ କରିବା, ଆମେ ଭ୍ୟାଲୁ ଟିକେ ବଢ଼େଇଦେବା। ଆମେ 6.7 ନେଇଥିଲେ, ବର୍ତ୍ତମାନ ମୁଁ କ'ଣ କରିବି, ତ 6.71 ନେଲି। ଦୁଇଟା 6.71କୁ ବର୍ତ୍ତମାନ ମୁଁ କ'ଣ କରିବି ନା, ଗୁଣନ କରିବି। ତାହେଲେ କେତେ ଆସୁଛି ଦେଖ, 1
एक एक सत्ता सात एक सौ को छ से भाई भाव सात के सात सात सत्ता के उनचास चार रखी सरी न रखी है चार ताप छः को सरी सात सौ को बयालीस बयालीस चार के छयास 46 से भाई भाव छ के छ सात सौ के बयालीस दुई रखी ला चारि एटा काटि दियो तापर 600 को 36 36 चारि केते गेला 40 ओके वर्तमान एटा को तमे जोग कर दियो एटा गेला 1 7 7 14 4 रखेला 1 9 1 10 10 16 16 6 केते गेला 6 6 22 2 रखी गेला 2 2 2 4 4 6 केते गेला 10 0 रखी गेला 1 4 1 5 एटा गेला चारि दशमी पर कतरा अच्छी चारटा संख्या अच्छा तेणु एक दुई तीन चार ताल देखो ये जो संख्या तुम बाहर 45.02 जोटा कि तुम 45.2 कौन हो ना बड़ हो बुझिपारा ताल ये जो संख्या दुटा भितर तुम देख बर्तमान कौ संख्याटी 45 पाखापाखि यहाँ हूँ के 45 दुईटा संख्या देखु तुम पॉइंट 89 एटा 0.02 तमाने कौन ए संख्याटा 45 रो पाखापाखि रहुची तेणु तमाने 45 रो रूट ओवर आम के धरिबा रूट ओवर धरिबा 6.75 रूट ओवर।